ଏସବୁ ବହୁତ ଜଲ୍ଦି ହେଇଗଲାଣି ସାର୍। ମୋ ରଶ୍ମି ଚାଲିଯିବା, କେସ୍ କ୍ଲୋଜ୍ ହେଇଯିବା, ସେମାନେ ଖସିଯିବା କେବେ ଦେଖାଯାଏନି ସାର୍, ହେଲେ ସାମ୍ନାରେ ଥାଏ। ଯିଏ ବି ଆତ୍ମହତ୍ୟା କରେ ତାର ବି କେହି ନା କେହି ଦୋଷୀ ଥାଏ ସାର୍। ମୋ ରଶ୍ମି ଦୁର୍ବଳ ଥିଲାନି ସାର୍, ସିଏ ବାସ୍ ମାନି ନେଇଥିଲା ତା ଦୁନିଆଠୁ ବେଶୀ ଅନ୍ଧାର ଆପଣମାନଙ୍କ ଆଇନ କାନୁନରେ ଅଛି। ଆଉ ସିଏ ସତ ସହିତ ବଞ୍ଚୁ ବି ଥିଲା, ହେଲେ ଦ୍ୱିତୀୟ ଥର ପରେ ଭାଙ୍ଗିଗଲା। ହଁ ସାର୍, ସେମାନେ ପୁଣି ଦ୍ୱିତୀୟ ଥର ଆସିଥିଲେ, ସେମାନେ ପୁଣି ମୋ ରଶ୍ମି ସହିତ। ଡୋଣ୍ଟ ଡୋରି ଇନ୍ସପେକ୍ଟର, କମ୍ପ୍ଲେନ୍ କରିବା ଭୁଲ ମୁଁ ଦ୍ୱିତୀୟ ଥର କରିବି। ଏମିତି ବି ଆପଣମାନଙ୍କ ପାଖରୁ ମୋର ଆଉ କୌଣସି ଆଶା ନାହିଁ। ମୁଁ ତ ବାସ୍ ଏତିକି କହିବା ପାଇଁ ଆସିଛି, ଯଦି ଆପଣଙ୍କ ସିଷ୍ଟମ କୌଣସି ସାହାଯ୍ୟ କରିଥାନ୍ତା ତାହେଲେ ମୋତେ କିଛି କରିବାକୁ ପଡ଼ିନଥାନ୍ତା, ଏବେ କରିବାକୁ ପଡ଼ିବ। ନା ସାର୍, ଉତ୍ତର, ବାସ୍ ଉତ୍ତର ଦେବେ। ନା ଆପଣଙ୍କୁ ଏଫଆଇଆର ଦରକାର ପଡ଼ିବ, ନା କୌଣସି ମେଡିକାଲ ଚେକଅପ୍। ଯଦି ଦରକାର ପଡ଼ିବ କେବଳ ପୋଷ୍ଟମର୍ଟମ। ହଁ ସାର୍, ଯେମିତି ସେମାନେ ବଞ୍ଚିଗଲେ ସେମିତି ମୁଁ ବି ବଞ୍ଚିଯିବି। ନା ସାର୍, ଆପଣଙ୍କ ଆଖି ଖୋଲା ଥିବ ହେଲେ ଆପଣ କିଛି ଦେଖିପାରିବେ, ଆପଣଙ୍କ କାନ ବି ଖୋଲା ଥିବ ହେଲେ ଆପଣ କିଛି ଶୁଣିବେ, ଆପଣଙ୍କ ପାଟି ବି ଖୋଲା ଥିବ ହେଲେ ଆପଣ କିଛି କହିପାରିବେ। ସବୁଠୁ ବଡ଼ କଥା ସାର୍, ଆପଣ ସବୁ କିଛି ବୁଝିଯିବେ ହେଲେ କାହାରିକି ବୁଝେଇ ପାରିବେ। ଏ ଖେଳ ସେମାନେ ଆରମ୍ଭ କରିଥିଲେ, ରଙ୍ଗବାଜି ଆପଣମାନେ ଦେଖିଲେ, ଶେଷ ମୁଁ କଲି। ଆଉ ଗୋଟେ କଥା, ଏ ଖେଳରେ କୌଣସି ରିଭାଇଭ୍